ଜୟ ଜଗନ୍ନାଥ। ଦେଖନ୍ତୁ, ଅନମ୍ୟାପ୍ ଭୋଟରଙ୍କର ହିୟରିଂ ପାଇଁ କେଉଁ ସବୁ ଡକୁମେଣ୍ଟ ଦରକାର ବା ହିୟରିଂରେ ସେହି ଭୋଟରଙ୍କର ଉପସ୍ଥିତି ଜରୁରୀ କି ନାହିଁ, ତାହା ସବୁ ମଧ୍ୟ ଜାଣିନେବା। ତ ଦେଖନ୍ତୁ ନା, ଏହି ହିୟରିଂରେ ତାହେଲେ ବିଏଲ୍ଓ ଏଇଆର୍ ଦ୍ୱାରା ପ୍ରଦାନ କରାଯାଇଥିବା ନୋଟିସ୍ ପ୍ରଦାନ କରି ତାହାର ପ୍ରାପ୍ତି ସ୍ୱୀକାର ନେଇକି ଆସିବେ, ଯେଉଁଠାରେ କି ଯିଏ ସେହି ନୋଟିସ୍ ରିସିଭ୍ କରିଥିବ ତା'ର ସିଗ୍ନେଚର୍ ରହିଥିବ। ପୁଣି ଦ୍ୱିତୀୟରେ ଦେଖନ୍ତୁ ନା, ଯିଏ ସେହି ନୋଟିସ୍କୁ ରିସିଭ୍ କରିଥିବ ତାହାର ଫଟୋ ମଧ୍ୟ ନେଇକି ଆସିବେ। ପୁଣି ସେହି ସମୟରେ ନା ଇସିଆଇ ଦ୍ୱାରା ପ୍ରଦତ୍ତ ଯେଉଁ 13 ପ୍ରକାର ଡକୁମେଣ୍ଟ ମଧ୍ୟରୁ ଯେକୌଣସି ଗୋଟିଏ ଡକୁମେଣ୍ଟ ନା ଭୋଟରଙ୍କ ଠାରୁ ମାଗିକି ନେଇକି ଆସିବେ। ଠିକ୍ ଅଛି। ପୁଣି ଦେଖନ୍ତୁ, ଏହିଭଳି ଏକ ଆଟେଣ୍ଡାନ୍ସ ସିଟ୍ ମଧ୍ୟ ନା ବିଏଲ୍ଓ ପ୍ରିପେୟାର କରିବେ। ତ ଏହି ଆଟେଣ୍ଡାନ୍ସ ସିଟ୍ରେ ଦେଖନ୍ତୁ ନା, ସିରିଏଲ୍ ନମ୍ବର ରହିଛି, ଇଲେକ୍ଟର ନେମ୍ ରହିଛି, ନୋଟିସ୍ ନମ୍ବର, ତାହେଲେ ସେଇ ନୋଟିସ୍ ନମ୍ବର ରହିଛି ଏବଂ ସିଗ୍ନେଚର୍ ଅଫ୍ ଇଲେକ୍ଟର, ତାହେଲେ ଇଲେକ୍ଟରଙ୍କର ସିଗ୍ନେଚର୍ ରହିଛି। ତାହେଲେ ଯେତିକି ଜଣ ନିଜ ପାର୍ଟରେ ଅନମ୍ୟାପ୍ ଭୋଟର ଅଛନ୍ତି, ତାଙ୍କର ଏହି ଆଟେଣ୍ଡାନ୍ସ ସିଟ୍ ମଧ୍ୟ ବିଏଲ୍ଓ ରେଡ଼ି କରିକି ରଖିଥିବେ। ପୁଣି ଏହିଭଳି ଏକ register, case register on hearing of unmapped and anomaly ପାଇଁ ନା ପ୍ରିପେୟାର କରିବେ, ଯେଉଁଠାରେ କି ସେହି ସିଟ୍ରେ ନା ହିୟରିଂ ଡେଟ୍ ରହିବ, କେସ୍ ନମ୍ବର ରହିବ, ଇଲେକ୍ଟର ନେମ୍ ରହିବ, ପାର୍ଟ ନମ୍ବର ରହିବ, ସିରିଏଲ୍ ନମ୍ବର ରହିବ। ତାହେଲେ ଏହି ସବୁ ଡକୁମେଣ୍ଟ ଗୁଡ଼ିକ ନା ହିୟରିଂ ସମୟରେ ବିଏଲ୍ଓ ଏବଂ ଏଇଆର୍ଙ୍କୁ ଦରକାର ପଡ଼ିବ। ତ ନିହାତି ନୋଟିସ୍ ଦେବା ସମୟରେ ଏହିସବୁ ଡକୁମେଣ୍ଟ ମଧ୍ୟ ବିଏଲ୍ଓ ମାଗିପାରିବେ ବା ଭୋଟରଙ୍କୁ ସେ ସଜାଗ କରିପାରିବେ ଏହିସବୁ ଡକୁମେଣ୍ଟ ଦେବା ପାଇଁ। ବର୍ତ୍ତମାନ ଜାଣିନେବା ହିୟରିଂରେ ଭୋଟରଙ୍କର ଉପସ୍ଥିତି। ମନେ ରଖନ୍ତୁ, ହିୟରିଂ ସମୟରେ ଭୋଟରମାନଙ୍କର ଉପସ୍ଥିତି ବାଧ୍ୟବାଧକତା ନୁହେଁ। ଭୋଟର ହୁଏତ ଅନୁପସ୍ଥିତି ବି ରହିପାରିବେ, ଉପସ୍ଥିତି ବି ରହିପାରିବେ, କିନ୍ତୁ ବିଏଲ୍ଓଙ୍କର କାମ ହେଉଛି ସେମାନଙ୍କୁ ସୂଚନା ଦେବା। ତ ସୂଚନା ଦେଲା ପରେ ଭୋଟରଙ୍କ ଉପରେ ତାହା ନିର୍ଭର କରେ ଯେ ସେମାନେ ନା ସେହି ହିୟରିଂରେ ଉପସ୍ଥିତ ହେବେ ନା ଅନୁପସ୍ଥିତ ହେବେ। ତ ଅନୁପସ୍ଥିତ ଥିଲେ ମଧ୍ୟ କୌଣସି ପ୍ରକାର ନା ଅସୁବିଧା ନାହିଁ। ତେଣୁ ଆମେ କୌଣସି ଭୋଟରଙ୍କୁ ବାଧ୍ୟ କରିପାରିବା ନାହିଁ।